ହାଏ ଫ୍ରେଣ୍ଡ, ଜଣେ ପ୍ରଫେସର ତାଙ୍କ କ୍ଲାସରେ ପିଲାମାନଙ୍କୁ ପାଠ ପଢ଼ାଉଥିଲେ। ପ୍ରାୟ ସବୁ ପିଲା ତାଙ୍କ କଥାକୁ ଧ୍ୟାନ ସହ ଶୁଣୁଥିବା ବେଳେ ଆବଶ୍ୟକ ସ୍ଥଳେ ସନ୍ଦେହ ଥିଲେ ପ୍ରଶ୍ନ ପଚାରୁଥିଲେ। ଜଣେ ପିଲା କିନ୍ତୁ ଅନ୍ୟମନସ୍କ ରହୁଥିବା ସେ ଦେଖିଲେ। ସେ ତାକୁ ଡାକି ତା'ର କାରଣ ପଚାରିଲେ। ପିଲାଟି କହିଲା, ଆପଣ ମୋ ଅତୀତ ବିଷୟରେ ଜାଣନ୍ତି ନାହିଁ। ଜାଣିଲେ ଆପଣଙ୍କ ପାଦ ତଳୁ ମାଟି ଖସିଯିବ। ଗୋଟିଏ ଦୁର୍ଘଟଣାରେ ମୋ ବାପା, ମା ଓ ପରିବାରର ଅନ୍ୟମାନେ ମୋତେ ସବୁ ଛାଡ଼ି ଚାଲିଯାଇଛନ୍ତି। ଏବେ ମୁଁ ଦୁନିଆରେ ସମ୍ପୂର୍ଣ୍ଣ ଏକୁଟିଆ। ପ୍ରଫେସର ତାକୁ କିଛି ବି କହିଲେ ନାହିଁ। କିଛି ଦିନ ପରେ ତାକୁ ନିଜ ଘରକୁ ଡାକିଲେ। ପିଲାଟି ପହଞ୍ଚିବା ପରେ ସେ ତାକୁ ଗ୍ଲାସେ ଲେମ୍ବୁ ପାଣି ଦେଲେ। ସେଇ ପାଣିରୁ ଢୋକେ ପିଇବା ପରେ ପିଲାଟିର ମୁହଁ ବିକୃତ ହୋଇ ପକାଇଲା। ପ୍ରଫେସର ତା'ର କାରଣ ପଚାରିବାରୁ ସେଥିରେ ସେ ଅତ୍ୟଧିକ ଲୁଣ ପଡ଼ିଥିବାର ସେ କହିଲା। ପ୍ରଫେସର କହିଲେ, ମୋ ହାତକୁ ଗ୍ଲାସଟି ଦିଅ, ପାଣିକୁ ବାହାରେ ଫିଙ୍ଗି ଦେବା। ପିଲାଟି ସେଠୁ ଉଠିପଡ଼ି ତାକୁ ମନା କଲେ। କହିଲେ, ଲୁଣ ଟିକେ ଅଧିକ ହୋଇଗଲେ କ'ଣ ହେଲା, ଟିକିଏ ଚିନି ମିଶାଇ ଦିଅନ୍ତୁ। ପାଣି ପିଇ ହୋଇଯିବ। ଫୋପାଡ଼ିବାର କିଛି ଆବଶ୍ୟକତା ନାହିଁ। ପ୍ରଫେସର ତା'ର ହାତ ଧରି ତାକୁ ବସାଇ ଦେଲେ। କହିଲେ, ଆମ ଜୀବନ ମଧ୍ୟ ଲେମ୍ବୁ ପାଣି ଭଳି। ଦୁଃଖ କଷ୍ଟ ଭରା ଆମ ଅତୀତ ହେଉଛି ସେଥିରେ ପଡ଼ିଥିବା ଅତ୍ୟଧିକ ଲୁଣ। ସେସବୁକୁ ବାହାର କରି ଫୋପାଡ଼ି ଦେବା ନାହିଁ। ତେବେ ସେଥିରେ ଆଶା ନାମକ ଟିକିଏ ଚିନି ମିଶାଇ ଦେଲେ ଜୀବନ ଆଉ ହତାଶପୂର୍ଣ୍ଣ ଲାଗିବ ନାହିଁ। ଜୀବନ ବିତାଇବା ବୋଝ ନୁହେଁ, ଆନନ୍ଦମୟ ବୋଲି ଅନୁଭବ କରିହେବ। ଏଥରକ ପିଲାଟି ମୁହଁରେ ହସ ଫୁଟି ଉଠିଲା।